ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଅଦିନରେ କ୍ଷୀର ପୋଡ଼ ପିଠା କ'ଣ ପାଇଁ, ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ରଜରେ ଆମର କ୍ଷୀର ପୋଡ଼ ପିଠା ହେଇଥିଲା ଆଉ ପିଠାଟି ବହୁତ ଟେଷ୍ଟି ଥିଲା, କିନ୍ତୁ ବାପା ରଜ ଛୁଟିରେ ଘରକୁ ଆସିନଥିଲେ, ସେଥିପାଇଁ ପିଠାକୁ ବହୁତ ମିସ୍ କରୁଥିଲେ। ବାପା ମୋତେ କହିଥିଲେ କି ଯେତେବେଳେ ମୁଁ ଘରକୁ ଯିବି, ସେତେବେଳେ ମୋ ପାଇଁ ବି କ୍ଷୀର ପୋଡ଼ ପିଠା ବନେଇବ। ସୋ ଫାଇନାଲି ବାପା ଛୁଟିରେ ଘରକୁ ଆସିଛନ୍ତି, ସେଥିପାଇଁ ସ୍ପେଶାଲ କ୍ଷୀର ପୋଡ଼ ପିଠା ବାପାଙ୍କ ପାଇଁ ପ୍ରସ୍ତୁତ ହେଉଛି। ସୋ ଫାଇନାଲି ଆମର କ୍ଷୀର ପୋଡ଼ ପିଠା ରେଡ଼ି ହେଇଯାଇଛି। ଆସନ୍ତୁ ନେଇକି ବାପାଙ୍କୁ ଦେବା ଆଉ ବାପା ଖାଇକି କ'ଣ କହୁଛନ୍ତି ଶୁଣିବା। ପିଠା କେମିତି ଲାଗୁଛି? ବହୁତ ବଢ଼ିଆ ହେଇଛି। ସତରେ? ହଁ, ଏ କ୍ଲାସ୍। ବାଃ। ତ ଏବେ ମୁଁ ଷ୍ଟାର୍ଟ କଲି ପିଠା ଖାଇବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଟାଟା, ବାଏ ବାଏ।